No, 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 no. Oh, he tried it. No, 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 no. समझ रहे हो? समझ रहे हो आप? समझ रहे हो? थैंक यू आंटी। वाह क्या सीन है, वाह क्या सीन है। रिलेशनशिप स्टार्ट करो कि थैंक यू आंटी। No, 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 no. मौसा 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 कौन रेट है मौज पैसा टा No, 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 no. Oh, he tried it. अभी मजा आएगा ना भिड़ो, नानजी भाई अभी आएगा रोड पे। मौसा तुम तो पकेट लो एटा हाँ कौन कहले भिखारी दिया वो कौन भाई
ନାଇଁ ଆପଣ ଗୋଟେ ପକେଇଥିଲେ କି ମୁଁ କ'ଣ କହିଲି ପକେଇଛି କି? ଆପଣ ଉଠିଲେ କ'ଣ ପାଇଁ? ପଡ଼ିଛି ଟଙ୍କା ହଁ ତାକୁ ନେଲେ ଆମେ ୟାକୁ ଖର୍ଚ୍ଚ କରିବୁ ନେବୁ ଏଇ ରାଧେ ଆଉ 10 ଟଙ୍କା ମିଶେଇକି ଦେବାକୁ ପଡ଼ିବ। କାହାକୁ ଦେବେ? ବୁଝିପାରିବନି ଦେଖିବା କ'ଣ ଆପଣ ଦେଲେ ଆମେ କେମିତି ଜାଣିବ? ଆଉ ଜାଣିବ କି ନାହିଁ ଆମେ କ'ଣ ପଇସା ଖାଇବୁ ନା ଆମେ ଆଉ ଗୋଟେଇବା ପଇସା ଆମେ ଖାଇବୁନି ଆମେ ବି ମିଶିକି ଗୋଟେ ଭଗବାନ ଦ୍ୱାରା ଆଉ ସେ ତ ପଣରେ ଆପଣ ଉଠଉଥିଲେ। ମୁଁ ସେଇଟା ଆଉ ଏତେ କଥା କହିପାରିବି କି ଏତେ କଥା ଆଉ କହିପାରିବି ସେ ତ ପଇସା ଆପଣ ଯାଇଥାନ୍ତେ ବାଟରେ ଆପଣ କାହିଁ ଉଠଉଥିଲେ ଯେ? ପଡ଼ିଛି ତ ଟଙ୍କାଟା ଆଉ କିଏ ନେଇକି ଖର୍ଚ୍ଚ କରିବାକୁ ତାକୁ ଆମର ଖର୍ଚ୍ଚ କରିବା ନା ମୁସଲିମ ଲୋକ ଆମେ ବାହାର ଲୋକ ହେଲେ ଅନେକ କଥା। ନାଇଁ ମୁସଲିମ ହିନ୍ଦୁଟେ କ'ଣ ଅଛି? ଭଗବାନ ତ କହନ୍ତି ସଖା ମାଲିକ ଏକ ଆଉ ଭଗବାନ ମାନେ ହଁ ୟାକୁ ମାନେ ସେଇଟା ଆଗରେ ମିଶେଇକି ଦେବ। ଆପଣ ଦେବେ ବୋଲେ ଆମେ କେମିତି ଜାଣିବୁ? ଆମ ମାମୁଁ ଏଇଠି ପଳେଇଲା ଏଇଠି କିଏ? ସେ ମାମୁଁ ଆମର ପଳେଇଲା ସିଏ ବି କହିଥାନ୍ତା ଏବେ ଆପଣ ମାମୁଁ ସେ? ହଁ ୟା ଦେହରେ ଆହୁରି 10 ଟଙ୍କା ମିଶେଇକି ଦେବୁ। ନାଇଁ ନାଇଁ ଦିଅ ଦିଅ ପଇସା ଦିଅ। ନିଅ ନେଇଯାଅ ଆମର ସେଥିରେ ନୁହଁ ଆମେ ମିଶେଇକି ଦେବୁ ୟା ଦେହରେ। ଆପଣ ମିଶେଇକି ଦେବେ? ଯାହା ଆପଣ ବହୁତ ଭଲ ଲୋକଙ୍କୁ ସାହାଯ୍ୟ କରୁଥିଲେ। ଆସିଲେ ଆମେ ପଇସା ପକେଇକି ଭିଡ଼ିଓ କରୁଥିଲୁ ଆମ କ୍ୟାମେରା ଚାଲିଛି ପ୍ରାଇମ୍ ଭିଡ଼ିଓ। ହାଇ ହାଇ କରିଦେଉନାହାନ୍ତି ସେଥିରେ? ନାଇଁ ସେଥିରେ କିଛି ନା ହାଇ କରିଦେଉନାହାନ୍ତି ଚାଲିଛି ବା ଗୋଟେ କମେଡ଼ି ଭିଡ଼ିଓ ସେ କ୍ୟାମେରା ଲାଗିଛି ହାଇଟା କରିଦେଉନାହାନ୍ତି ଖାଲି ସେଥିରେ ମୋ ଚାଲ ହାଇଟା ଗୋଟେ କରିଦିଅନ୍ତୁ ଖାଲି ହାଇଟା ଗୋଟେ କରିଦିଅନ୍ତୁ।